प्रकाश पाई चलित बर्षर मैट्रिक परीक्षा फल भाषा साहित्य ओडिया रे पूर्ण नंबर 100 रु 100 रखी रेकर्ड करछंती मेधावी छात्री अनुश्री सिंह। अभावी परिवार मेधावी छात्री अनुश्री सिंह मयूरभंज जिला मोरडा ब्लॉक में आनछंती गौरव साहित्य रे 100 कु 100 रखिछंती। तो आमे आगुदु देखिछु जे साहित्य रे पिला माने एते भल मार्क रखी पारंती नी, तो आपण केमिति कोन कॉलेज जे 100 कु 100 मार्क पाइले? तो साहित्य रे प्राय पिला मानकर किछ ना किछ स्पेलिंग भी भूल हुए जा फल मार्क कमी जाए, सब किछ जानिथिला सुधा भी किछ कमी जाए। तो 100 रु 100 साहित्य रखिबा गणित रे पिला माने रखि दियंदि 100 कु 100, किंतु साहित्य रे बहुत कष्ट थाए। तो कोन कहिबे सते प्रति मु ध्यान देथिले कि कोठी स्पेलिंग मिस्टेक न होबो आ सेंति इयर पहिले लिखिथिले। आउ गोटे कथा कहिबा पय भूल जाइथिले जे ए सफलता पछि रे सबुठ बड़ हात अछि मो ट्यूशन मास्टर गौरांग सर। ଆଜ୍ଞା, ତ ଏଇ ଆଗ ଆପଣ ମାନେ କେବଳ ଘରେ ହିଁ ପାଠ ପଢ଼ୁଥିଲେ ନା ଅଲଗା ଜାଗାରେ ଟ୍ୟୁସନ୍ ବି କିଛି କରୁଥିଲେ? ହଁ, ଟ୍ୟୁସନ୍ କରୁଥିଲି ଏ ଗାଁରେ। ଆଜ୍ଞା, ମୋ ନାଁ ଅନୁଶ୍ରୀ ସିଂହ। କେତେ ପ୍ରତିଶତ ମାର୍କ ରଖିଛନ୍ତି? 94। ଏ ସଫଳତା ପଛରେ କାହାକୁ ଶ୍ରେୟ କାହାକୁ ଦେବେ? ମୁଁ ଏ ସଫଳତା ପଛରେ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହେଁ। ଫାର୍ଷ୍ଟ ତ ମୋ ବାପା ମାଆ, ତାପରେ ମୋ ପିଉସା ପିଉସୀ ଏବଂ ମୋ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କୁ ସମସ୍ତଙ୍କୁ। କେତେ ଘଣ୍ଟା କ'ଣ ଆପଣ ପାଠ ପଢ଼ୁଥିଲେ, କେତେ ଏଇ ଯେଉଁ ଆଜି ସଫଳତାରେ ପହଞ୍ଚିଛନ୍ତି କେତେ ଘଣ୍ଟା କଷ୍ଟ କରୁଥିଲେ? ମୁଁ ମିନିମମ୍ 16 ଘଣ୍ଟା ପଢ଼େ, ଆଉ ବେଶୀ ବି ପଢ଼ିବା ପାଇଁ ଇଚ୍ଛା କରେ, କିନ୍ତୁ ମୋ ଦେହ ଟିକେ ଖରାପ ହୁଏ, ସେଥିପାଇଁ ମୁଁ ଏତେ ବେଶୀ ପଢ଼େ ନାହିଁ। ଆଗାମୀ ଦିନରେ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି? ମୁଁ ଏକ ଡକ୍ଟର ହେବା ପାଇଁ ଚାହେଁ ଏବଂ ଏ ଜନସମାଜର ସମସ୍ତଙ୍କର ସେବା କରିବା ପାଇଁ ଚାହେଁ। ଅନୁଶ୍ରୀ ଚଢ଼େଇକା ହାଇସ୍କୁଲର ଛାତ୍ରୀ, ବର୍ତ୍ତମାନ ସମୟରେ ସରକାରୀ ହାଇସ୍କୁଲକୁ ପ୍ରତ୍ୟାଖ୍ୟାନ କରି ବେସରକାରୀ ସ୍କୁଲକୁ ଗ୍ରହଣ କରୁଛନ୍ତି। ସେତେବେଳେ ଅନୁଶ୍ରୀ ଚଢ଼େଇକା ସରକାରୀ ହାଇସ୍କୁଲରେ ପାଠ ପଢ଼ି ଆଜି ମୋରଡ଼ା କାହିଁକି ସାରା ମୟୂରଭଞ୍ଜରେ ଗୌରବ ଆଣିଛନ୍ତି। ନା ପରିଚୟ କହିବେ? ମୁଁ ଗୌରାଙ୍ଗ କୁମାର ଚାନ୍ଦ, ଚଢ଼େଇକା ହରିରାମ ଚାନ୍ଦ। ଅନୁଶ୍ରୀ ଆପଣଙ୍କ ପାଖରେ ଟ୍ୟୁସନ କରୁଥିଲେ? ଆଜ୍ଞା। ତ ସେ କେମିତି କ'ଣ କେତେ ପରିଶ୍ରମ କରୁଥିଲେ, ଆପଣଙ୍କ ପାଖରେ କେତେ ବର୍ଷ ହେଲା ଟ୍ୟୁସନ୍ କରୁଥିଲେ, ଆଉ ସେ କେମିତି ସଫଳତା ପାଇଲେ, ପଛରେ ହାତ କାହା ରହିଛି ଟିକେ ସେ ବିଷୟରେ କହିବେ? ଅନୁଶ୍ରୀ ମୋ ପାଖରେ ଦୀର୍ଘ 3 ବର୍ଷ ଧରି ପାଠ ପଢ଼ିଛି। ସେ ବହୁତ ମାନେ ଟ୍ୟାଲେଣ୍ଟ ପିଲା, ମୋର ସମସ୍ତ ନିୟମ କାନୁନକୁ ପାଳନ କରି ପାଠ ପଢ଼ିଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଏ। ସେ ସବୁ ଅଧିକାଂଶ ମାନେ 24 ଘଣ୍ଟାରୁ ପ୍ରାୟ 16 ଘଣ୍ଟା ପାଠ ପଢ଼ିଛି। ଆଜ୍ଞା, ମୁଁ ତା'ର ଯେତେ ତାକୁ କୁଶ୍ଚାର ପଚାରିଛି ସବୁ କୁଶ୍ଚାରର ଉତ୍ତର ଭଲ ଭାବରେ ଦିଏ ଏବଂ ପ୍ରାଞ୍ଜଳ ଭାବରେ ଦିଏ। ତ ଏବେ ସାହିତ୍ୟରେ ସେ 100 କୁ 100 ନମ୍ବର ରଖିଛନ୍ତି, ତ ଏଟାକୁ ନେଇ କ'ଣ କହିବେ ଆପଣ? କ'ଣ କହିବେ, ବହୁତ ଖୁସି ଲାଗିଲା, ଆଉ ତାଙ୍କ ତା'ର ମାନେ ସାହିତ୍ୟିକ ନଲେଜ୍ ବହୁତ। ଆଜ୍ଞା, ତା'ର ଅକ୍ଷର ବି ବହୁତ ଭଲ, ତେଣୁ ସେ 100 ରୁ 100 ରଖିଲା। ଆଉ କ'ଣ ନାଁ ପଚି କହିବେ? ମୋ ନାଁ ରାମଧନ ନାୟକ, ଅନୁଶ୍ରୀର ପିଉସା ହୁଏ। କ'ଣ କହିବେ, ଏଇ ଯେଉଁ ଅନୁଶ୍ରୀ ଆଜି ସଫଳତା ପାଇଛନ୍ତି ପରୀକ୍ଷାରେ 94% ରଖିଛନ୍ତି, ତ ସେ କେତେ କ'ଣ ପରିଶ୍ରମ କରୁଥିଲେ ସେ ବିଷୟ ଟିକେ କହିବେ? ସିଏ ବହୁତ ପରିଶ୍ରମ କରୁଥାଏ, 16 ଘଣ୍ଟା ପଢ଼ୁଥିଲା। ଆଜ୍ଞା, ଏବଂ ତା'ର ଦେହ ଟିକେ ଖରାପ ହୁଏ। ଆଜ୍ଞା, ନାହିଁ ଆହୁରି ଅଧିକା ନମ୍ବର ରଖିଥାନ୍ତା, ବହୁତ ପରିଶ୍ରମ କରି ତା'ର ସଫଳତା ହାସଲ କରିଛି। ତ ଏବେ ତାଙ୍କୁ କ'ଣ ପଢ଼େଇବେ ବୋଲି ଆଶା ରଖିଛନ୍ତି? ତାକୁ ସେଇ ମେଡ଼ିକାଲ ଲାଇନ୍ରେ ଯଦି ପାରିବ ପଢ଼ିବା ପାଇଁ। ସବୁଠୁ ବଡ଼ କଥା, ପ୍ରଥମ ଭାଷା ସାହିତ୍ୟରେ 100 ରୁ 100 ନମ୍ବର ରଖି ରେକର୍ଡ ସୃଷ୍ଟି କରିଛନ୍ତି ଅନୁଶ୍ରୀ। ଅନୁଶ୍ରୀ 566 ନମ୍ବର ରଖି 94% ରଖି ଚଢ଼େଇକା ହାଇସ୍କୁଲର ନାଁ ରଖିଛନ୍ତି। ଅନୁଶ୍ରୀ ଜଣେ ଗରିବ ପରିବାର ଝିଅ ହୋଇଥିବାରୁ ପିଉସା ପିଉସୀଙ୍କ ପାଖରେ ରହି ପାଠ ପଢ଼ୁଥିଲେ। ଆଜି ତାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ଗହଣରେ ପୁଷ୍ପଗୁଚ୍ଛ ସହ ମିଠା ଖୁଆଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୋର ନାଁ ଡଲି ବେହେରା, ଚଢ଼େଇକା ହାଇସ୍କୁଲର ମୁଁ ଶିକ୍ଷୟିତ୍ରୀ। ଆଉ ଏଇ ଯେ ପିଲାଟି ରଖିଛି ନମ୍ବର, ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ମାନେ ସମସ୍ତଙ୍କର ରହିଛି ହାତ, ତା ସାଙ୍ଗରେ ତାର ବି କଠିନ ପରିଶ୍ରମ ଥିଲା। ଆଉ ସର୍ବପ୍ରଥମେ ସିଏ ଗୋଟେ ବହୁତ ଭଲ ପିଲା, ତା ନମ୍ବର ରଖିବା ସହିତ ବି ସିଏ ସମସ୍ତଙ୍କୁ ଭଲ ବ୍ୟବହାର କଥାବାର୍ତ୍ତା, ଆଉ ତା ନିଜର ବି ବହୁତ ପରିଶ୍ରମ ଥିଲା, ଯାହାଫଳରେ ସେ ଆଜି ସ୍ଥାନରେ ପହଞ୍ଚିପାରିଛି। ମୋ ନାଁ ପରିଚୟ କହିବେ? ମୋ ନାଁ ବିପିନ ବିହାରୀ ମହାନ୍ତ, ପ୍ରଧାନ ଶିକ୍ଷକ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଚଢ଼େଇକା। କିନ୍ତୁ ସାର୍, ଆପଣଙ୍କ ଗୋଟେ ଜଣେ ଛାତ୍ରୀ 94% ନମ୍ବର ରଖିକି ଉତ୍ତୀର୍ଣ୍ଣ ହୋଇଛନ୍ତି, ତ
तो कौन कहे आँ बार्ता दे आगामी पानी मुझे जदि कंटिन्यूस स्टडी कई जन पा कर चलो तेल से निश्चय 95% रखिपार ए वन निश्चित करे जदि डिसकंटिन्यू कर पाठ पढ़ा सी के पार तेणु कंटिन्यूटी जे मेंटेन कर निश्चित भाव ए वन ग्रेड अचीव कर तेणु मु सब अन्य समस्त पिला कहे समस्ते जदि रेगुलरली कंटिन्यूस पाठ पढ़े तेल निश्चय से वन पाइपर भविष्य में से जन डाक्तर होबार लक्ष्य रखा बेले सरकार जदि किसी आर्थिक प्रोत्साहन दिखती तेज से आगक बढ़ी डाक्तर होबार लक्ष्य हासिल कर लोकों सेवार निजक नियोजित करते। मयूरभंज घासराम बेहरा रिपोर्ट ओएनए खबर।